କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦେଶ୍ୱରଙ୍କୁ ଗାଁ ନିକଟରୁ ଗଞ୍ଜେଇ ଜବତ କରିଛି ପୋଲିସ। ଏକ କାର୍ ଯୋଗେ ଗଞ୍ଜେଇ ଚାଲାଣ ହୋଇଥିବା ବେଳେ ଯାଞ୍ଚ ବେଳେ ପାଖାପାଖି 42 କିଲୋଗ୍ରାମର ଗଞ୍ଜେଇ ମିଳିଥିବା ସୂଚନା ମିଳିଛି। ଗଞ୍ଜେଇ ଚାଲାଣକାରୀମାନେ ହେଲେ ଜୁନାଗଡ଼ ଥାନା ବଳଦିଆମାଳ ଗ୍ରାମର ଅଭୟ ବେହେରା ଏବଂ ତାର ସହଯୋଗୀ ପ୍ରକାଶ ମେହେର। ଚଳିତ ମାସରେ ଗୋଲାମୁଣ୍ଡା ପୋଲିସ ଅଧିକାରୀ ଯୁଗଳ ସବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଗଞ୍ଜେଇ ଧରିବାରେ ପୋଲିସ ସକ୍ଷମ ହୋଇଛି। ଚଳିତ ମାସର ଜୁଲାଇ 10 ତାରିଖ ପୋଲିସର ପେଟ୍ରୋଲିଂ ସମୟରେ 2 ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ ଏବଂ ତାଙ୍କଠାରୁ 6 କେଜି 500 ଗ୍ରାମ ଗଞ୍ଜେଇ ଧରି କୋର୍ଟ ଚାଲାଣ କରାଯାଇଥିଲା। ଏଭଳି ଗଞ୍ଜେଇ ଚାଲାଣ ରାକେଟକାରୀଙ୍କୁ ଗୋଲାମୁଣ୍ଡା ପୋଲିସ କାବୁ କରିବାରେ ସଫଳ ହୋଇଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଜୁନାଗଡ଼ ବ୍ଲକ ବଳଦିଆମାଳର 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉ କି ପ୍ରକାଶ ମେହେର ବଳଦିଆମାଳ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ସୂଚନା ରହିଛି। କଳାହାଣ୍ଡିରୁ ପେରେଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।